ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍। ଆସିଗଲା ଡେଟ୍, କେବେ କଟିଯିବ ରାସନ କାର୍ଡ଼ ହିତାଧିକାରୀଙ୍କର ନାମ। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ ଚେତାବନୀ। ତ ସମସ୍ତେ ଜାଣିଥିବେ କି ସରକାରଙ୍କର ଅନିୟମିତତା ଯାଞ୍ଚ ପାଇଁ ରାସନ କାର୍ଡ଼ର ଇ-କେୱାଇସି ପ୍ରକ୍ରିୟା ଚାଲୁ ହୋଇଥିଲା। ତ ଯେଉଁମାନେ ରାସନ କାର୍ଡ଼କୁ ଇ-କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନଙ୍କ ନାଁ ରାସନ କାର୍ଡ଼ରୁ ପଡ଼ିଯାଇପାରେ ବାଦ। ରାସନ କାର୍ଡ଼ ଥିବା ପ୍ରତ୍ୟେକ ପରିବାରଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। ଏହାର ଅର୍ଥ ଯେଉଁମାନଙ୍କର ରାସନର କାର୍ଡ଼ରେ ଅଛି ନାଁ, ତ ସେମାନେ ଏହି ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଉଚିତ। କେବଳ ସେତେବେଳେ ସେମାନଙ୍କ ନାମ ରାସନ କାର୍ଡ଼ରେ ରହିବ, ନଚେତ୍ ଆପଣଙ୍କ ନାଁ ମଧ୍ୟ ଡିଲିଟ୍ ହୋଇଯାଇପାରେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଇ-କେୱାଇସି କରିନାହାନ୍ତି, ତ ଆପଣମାନେ ଚାଉଳ ଏବଂ ଅନ୍ୟାନ୍ୟ ରାସନ ଦ୍ରବ୍ୟ ଉପରେ ଲାଭ ପାଇପାରିବେ ନାହିଁ। ସେଥିପାଇଁ ସମସ୍ତେ ରାସନ କାର୍ଡ଼ର ଇ-କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିନେବା ଉଚିତ। ଏହାର ଶେଷ ତାରିଖ ଡିସେମ୍ବର ମାସ ଶେଷ ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ ଇ-କେୱାଇସି ନ କରନ୍ତି, ସେମାନଙ୍କ ନାଁକୁ ରାସନ କାର୍ଡ଼ରୁ କାଟି ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ଇ-କେୱାଇସିରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ରେସନ କାର୍ଡ଼ ସମ୍ପୂର୍ଣ୍ଣ ହୋଇପାରିବ। ଯଦି ଫିଙ୍ଗର ପ୍ରିଣ୍ଟ ଉପଲବ୍ଧ ନାହିଁ, ବିଶେଷ କରି ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏହି ଇ-କେୱାଇସି ପ୍ରକ୍ରିୟା ଭିନ୍ନ ଉପାୟ ଦ୍ୱାରା ସମାପ୍ତ ହୋଇଛି, ଯେଉଁଥିରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ତ ଯଦି ଆପଣଙ୍କର ଇ-କେୱାଇସିରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣମାନେ ମଧ୍ୟ ଆଧାର କାର୍ଡ଼ କେନ୍ଦ୍ରକୁ ଯାଇ ସେଠାରେ ବାୟୋମେଟ୍ରିକ୍ ଥରେ ଅପଡ଼େଟ୍ କରିବା ପରେ ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ ଇ-କେୱାଇସିରେ ଆପଣମାନେ ସଫଳ ହୋଇପାରିବେ ବୋଲି। ତ ଏପର୍ଯ୍ୟନ୍ତ 87% ରାସନ କାର୍ଡ଼ ହିତାଧିକାରୀ ଇ-କେୱାଇସି ସମାପ୍ତ କରିନେଇ ସାରିଛନ୍ତି। ତ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକୁ ତୁରନ୍ତ ସମାପ୍ତ କରି